ହଁ, ସେ ଗଞ୍ଜାମର ଗୋଟେ ସେଇଟା ଗୋଟେ ସୁନ୍ଦର ୱାର୍ଡ଼ କିର୍କେରା। ତ ଏନିୱେଜ୍, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସ୍ପେଶାଲି ସତ କଥା କହିବା ପାଇଁ ଗଲେ ଏଇଟା ଗୋଟେ ମୋ ପାଇଁ ବ୍ଲେସିଂସ। ଓଡ଼ିଶାର ଦୁଇ ଜଣ ସୁପରଷ୍ଟାର ଅନୁଭବ ଭାଇ ଆଉ ବାବୁସାନ ଭାଇ, ଦୁଇ ଜଣ ଆମ ଫିଲ୍ମ ପ୍ରତି ଯେଉଁ ଆଶୀର୍ବାଦ ରଖିଛନ୍ତି, ଯେଉଁ ସପୋର୍ଟ ରଖିଛନ୍ତି, ସେଇଥିପାଇଁ ଆମ ଟିମ୍ ତରଫରୁ ବହୁତ ବହୁତ ଧନ୍ୟବାଦ। ଆମ ଫିଲ୍ମ ଦଶହରାରେ ଯେଉଁ ଆସିବା ପାଇଁ ଯାଉଛି, ଆପଣମାନଙ୍କର ସପୋର୍ଟ ମଧ୍ୟ ଆମ ସମସ୍ତଙ୍କୁ ଦରକାର ଥିଲା, ଯେଉଁଟା ଆପଣ କରିଛନ୍ତି, ବହୁତ ବହୁତ ଧନ୍ୟବାଦ। ଆଉ କର୍ମ ମଧ୍ୟ ଆସିବା ପାଇଁ ଯାଉଛି ଅନୁଭବ ଭାଇଙ୍କର, ତ ତାଙ୍କ ଟିମ୍ ତରଫ ଆମ ଟିମ୍ ତରଫରୁ ତାଙ୍କ ପୁରା ଟିମ୍କୁ ପୁରା ଢେର ସାରା ଶୁଭେଚ୍ଛା। ଆଉ ବଲିଉଡ଼ ଇଣ୍ଡଷ୍ଟ୍ରିକୁ ଏଇଟା ଗୋଟେ ବହୁତ ବଡ଼ ଟାଇମ୍ କହିବାକୁ ଗଲେ ଚଳେ। ଆମେ ସମସ୍ତେ ମିଶିକି ଭଲ ଭଲ ଫିଲ୍ମ କରିକି ଯେମିତି ଆମ ବଲିଉଡ଼ ଇଣ୍ଡଷ୍ଟ୍ରି ଆହୁରି ଆଗକୁ ଆଗକୁ ଯେମିତି ବଢ଼ିବ, ବଲିଉଡ଼ର ଯେଉଁ ଦର୍ଶକମାନେ ଅଛନ୍ତି ସେମାନେ ଯେମିତି ଫିଲ୍ମ ଗୁଡ଼ାକୁ ଏନ୍ଜୟ କରିପାରିବେ, ତାଙ୍କର ପୁରା ପଇସା ବସୁଲ ହେବ ଦଶହରାରେ ହଉ କି ଆଗକୁ ଯେକୌଣସି ଫିଲ୍ମ ହଉ, ସବୁ ଫିଲ୍ମର ପଇସା ବସୁଲ ହେଲା ବେଳେ ଆମେ ଫିଲ୍ମ ବନେଇବା ଯେଉଁଟା ସମସ୍ତେ ଏନ୍ଜୟ କରିବେ। ତ ସେଥିପ୍ରତି ଆମେ ଧ୍ୟାନ ଦେଇକି ଏଇ ଫିଲ୍ମକୁ ଟିକିଏ ଭଲ ଭାବରେ ବନେଇବା ପାଇଁ ଚେଷ୍ଟା କରିଥିଲୁ। ଆଉ ଆମ ପୁରା ଟିମ୍ ଯେଉଁମାନେ ଅଛନ୍ତି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, କାହିଁକିନା ଗୋଟେ ଲୋକ ଚାହିଁଲେ ଗୋଟେ ଫିଲ୍ମ କେବେ ବି ବନିପାରିବନି। ତ ପୁରା ଟିମ୍କୁ ମୁଁ ଧନ୍ୟବାଦ ଜଣାଇବା ପାଇଁ ଚାହିଁବି, ଡିରେକ୍ଟରଠୁ ଆରମ୍ଭ କରିବି, କୋରିଓଗ୍ରାଫରଙ୍କଠୁ ଆରମ୍ଭ କରି ଆମର ପୁରା ଟେକ୍ନିକାଲ ଟିମ୍ଠୁ ଆରମ୍ଭ କରିକି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏଇଟା ଗୋଟେ ଯେହେତୁ ଗୋଟେ ଭଲ ଟିମ୍ ଏଫର୍ଟ ଥିଲା, ତ ସେଇଥିପାଇଁ ଗୋଟେ ଭଲ ଆଉଟପୁଟ୍ ବାହାରିଛି। ଗ୍ଲିମ୍ସଟା ଏତେ ସୁନ୍ଦର, ଲୋକମାନଙ୍କର ରେସ୍ପନ୍ସ, ସେଇଟା ମାନେ ଆମେ ଯେଉଁ କଷ୍ଟ କରିଥିଲୁ ସେଇଟା ଗୋଟେ ଫଳ ଆମେ ପାଇଛୁ। ଆଗକୁ ଦଶହରା ବେଳକୁ ମଧ୍ୟ ଆମ ଫିଲ୍ମ ରିଲିଜ୍ ହେବ 9th October ସମସ୍ତଙ୍କ ପାଖକୁ ଆମେ ଗୋଟେ ଭଲ ଫିଲ୍ମଟେ ଆଣିବା ପାଇଁ ଯାଉଛୁ। ସମସ୍ତେ ଯେମିତି ଏଇ ଫିଲ୍ମକୁ ଏନ୍ଜୟ କରିବେ, ପୁରା ଭରପୁର ଦଶହରାର ମଜା ନେବେ। ଦୁଇ ଜଣଙ୍କ ସାଙ୍ଗରେ ମୋର ଅବଭିଅସ୍ଲି ବହୁତ ଭଲ ରିଲେସନ୍, ବଡ଼ ଭାଇଙ୍କ ଭଳିଆ ଅନୁଭବ ଭାଇ ଆଉ ବାବୁସାନ ଭାଇ, ତ ଫ୍ୟାମିଲି ରିଲେସନ୍, ତ ସେଇଥିପାଇଁ ଆମ ଦୁଇ ଜଣଙ୍କ ମୋର ବହୁତ ଭଲ ରିଲେସନ୍, ତ ସେଇଥିପାଇଁ ମୋତେ ଏତେ ବ୍ଲେସିଂସ ଦେଇଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଓକେ, ମାନେ ଏବେ କେତେ ଟେନସନରେ ଅଛନ୍ତି, କେତେ ମାନେ ପ୍ରେସରରେ ଅଛନ୍ତି? ପ୍ରେସର କହିବାକୁ ଗଲେ ମୋର ତ ଆଗରୁ କେବେ ଦଶହରାରେ ରିଲିଜ୍ ହେଇନି ଫିଲ୍ମ, ତ ଏଇଟା ଗୋଟେ ପ୍ରଥମ ଥର ଆମ ଫିଲ୍ମଟା ଦଶହରା ପାଇଁ ପ୍ଲାନ୍ କରୁଛୁ, ତ ଏଇଟା ଗୋଟେ ନର୍ଭସ୍ ଅଛି ପ୍ରଥମ କଥା। ତ ଲୋକମାନେ କ'ଣ ରେସ୍ପନ୍ସ ଦେବେ ସେଇଟା ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ମୋ ପାଇଁ, ତ ଡେଫିନେଟଲି ଟିକେ ନର୍ଭସ୍ ଅଛି। ଭବିଷ୍ୟତରେ ଆହୁରି ଭଲ ଭଲ କାମ କରିବାକୁ, ଯଦି ସବୁ ଜିନିଷ ଠିକ୍ ହେଲା ଭବିଷ୍ୟତରେ ଭଲ କାମ କରିବାକୁ ଏନକରେଜମେଣ୍ଟ ଗୋଟେ ପାଇବି ବୋଲି ଭାବିଛି। ପୂର୍ବ ଫିଲ୍ମ ଅପେକ୍ଷା କିମ୍ବା ଯେକୌଣସି ଅନ୍ୟ ଫିଲ୍ମ ଅପେକ୍ଷା ଆମେ ଆପଣଙ୍କ ଫିଲ୍ମରେ କମେଣ୍ଟ ଯେତେକ ଦେଖୁଛୁ ସବୁ ପାଖାପାଖି ପଜିଟିଭ ଆସିଛି, ଓଡ଼ିଆ ଫିଲ୍ମରେ ପଜିଟିଭ କମେଣ୍ଟ ଗୋଟେ ଆଶ୍ଚର୍ଯ୍ୟ କର। ସେଇଟା ହିଁ ଗୋଟେ ଆମର ଫିଲ୍ମ ପାଇଁ ଗୋଟେ ବହୁତ ବଡ଼ କଥା। ଆଉ ଓଲିଉଡ଼ର ଯେଉଁମାନେ ବି ଦର୍ଶକ ଅଛନ୍ତି ସମସ୍ତଙ୍କୁ ଆମେ ସବୁବେଳେ ଚାହିଁବୁ କେବେ ଯେମିତି ମନ ସେମାନଙ୍କର ନିରାଶ ନ ରହୁ ଯେ ଆମ ଓଡ଼ିଆ ଫିଲ୍ମ କାହିଁ ଏତେ ଭଲ ହେଉନି, ତ ସେଇଟା ପାଇଁ ଆମେ ପ୍ରଚେଷ୍ଟା କରୁଛୁ, ଆମ ଟିମ୍ ପ୍ରଚେଷ୍ଟା କରୁଛି ଯେ ଆମେ ଓଡ଼ିଆ ଫିଲ୍ମକୁ ମଧ୍ୟ ଗୋଟେ ଏମିତି ଲେଭେଲ୍ରେ ପହଞ୍ଚାଇବା ଯେମିତି ଆମ ଓଡ଼ିଆ ଲୋକମାନେ ମଧ୍ୟ ସବୁବେଳେ କହିବେ ଯେ ଆମ ଫିଲ୍ମ ମଧ୍ୟ ଏଭଳିଆ ହୁଏ। ଓକେ ଭାଇ, ଫିଲ୍ମକୁ ନେଇକି ଅନେକ ସାରା କମେଣ୍ଟ ଆସିଛି, ଯଦି ଗ୍ଲିମ୍ସ ଏମିତି ହେଇଛି ତ ଡ୍ରାମା ପାର୍ଟ ଯଦି ଅର୍ଦ୍ଧାଂଶ ସମ୍ଭାଳି ଦେଇଥିବେ ତାହେଲେ ଫିଲ୍ମ ପୁରା ସୁପରହିଟ୍ ହେଇଯିବ, ତ ଡ୍ରାମା ପାର୍ଟକୁ ଆପଣ କେତେ ସମ୍ଭାଳିଛନ୍ତି, କାହିଁକିନା ଫିଲ୍ମ ତ ଆପଣ ଦେଖିସାରିଥିବେ? ଫିଲ୍ମ ପୁରା ମୁଁ ଦେଖିନି, କିନ୍ତୁ ମୁଁ ଜାଣିଛି ଷ୍ଟୋରିଟା ବହୁତ ହିଁ ଷ୍ଟ୍ରଙ୍ଗ୍ ଅଛି। ଦେବୀ ସାର୍ ଲେଖିଛନ୍ତି, ଦେବୀ ଦତ୍ତ ମହାନ୍ତି ସାର୍, ତ ଏ ଷ୍ଟୋରିଟା ହିଁ ପାଖାପାଖି ବହୁତ ସମୟ ଲାଗିଛି, ଯେହେତୁ ଏଇଟା ଗୋଟେ ଓରିଜିନାଲ୍ ଷ୍ଟୋରି, ତ ବହୁତ ସମୟ ନେଇକରି ଆମେ ମାନେ ପୁରା ଟିମ୍ ବସିକି, ଏମିତି ନୁହେଁ ଯେ ଜଣେ କି ଦୁଇ ଜଣ ବସିକି ଏଇ ଷ୍ଟୋରିଟା ହେଇଯାଇଛି, ପୁରା ଟୋଟାଲ୍ ଟିମ୍ ବସିକି ଏଇ ଫିଲ୍ମଟାକୁ ପାଖାପାଖି 6 ମାସରୁ ବର୍ଷେ ପୁରା ଷ୍ଟୋରିକୁ ସଜାଡ଼ିବାରେ ହିଁ ଲାଗିଥିଲା। ତ ଷ୍ଟୋରିଟା ଯେତେବେଳେ କନଫର୍ମ, ହଁ ଆମେ ସମସ୍ତେ ସାଟିସ୍ଫେକ୍ସନ୍, ହଁ ଏଇଟା ଏଇ ଷ୍ଟୋରିଟା ବର୍ତ୍ତମାନ ଆମେ ଫ୍ଲୋର୍କୁ ଓହ୍ଲେଇ ପାରିବା ଏଇ ଷ୍ଟୋରିକୁ ନେଇକି, ତ ସମସ୍ତେ ଓକେ କରିବା ପରେ ହିଁ ଆମେ ଫିଲ୍ମ ଫ୍ଲୋର୍କୁ ଓହ୍ଲେଇଥିଲୁ। ଓକେ, ଗ୍ଲିମ୍ସରେ ତ ଆପଣ ସରପ୍ରାଇଜ୍ ଦେଇଦେଲେ, ଏବେ ଅଗଷ୍ଟ 15କୁ ଆପଣ କିଛି ଗୋଟେ ସରପ୍ରାଇଜ୍ ବର୍ତ୍ତମାନ, ହଁ କାଲି ଆମର ଗୋଟେ ଫାର୍ଷ୍ଟ ଗୀତ ଯେଉଁଟା ଲିରିକାଲ୍ ଭିଡ଼ିଓ ଆସିବା ପାଇଁ ଯାଉଛି 15 ତାରିଖରେ, ଯେଉଁଟା ଉଦିତ ସାର୍ ଗାଇଛନ୍ତି, ତାଙ୍କ ସାଙ୍ଗରେ ଅନନ୍ୟା ଗାଇଛନ୍ତି, ଜାପାନୀ ବହୁତ ବଢ଼ିଆ ସୁନ୍ଦର ମ୍ୟୁଜିକ୍ କରନ୍ତି, ସେ ମ୍ୟୁଜିକ୍ ଦେଇଛନ୍ତି, ତ
ଯେଉଁଟା କଥକଲି ଯେଉଁଟା ଆମେ କନସେପ୍ଟ ପ୍ଲାନ୍ କରିଥିଲେ ଲୁବୁନ ବାବୁ, ଲୁବୁନ ସାର୍ କରିଛନ୍ତି କଥକଲିଟା, ତାପରେ ଆଉ ମନାଲିରେ ବି ଏ ଗୀତଟା ସୁଟ୍ ହେଇଛି। ତ କାଲି ଲିରିକାଲ ଭିଡ଼ିଓ ଆସିବ, ତାପରେ କିଛି ଦିନ ପରେ ଓରିଜିନାଲ ଭିଡ଼ିଓଟା ସମସ୍ତଙ୍କ ପାଖକୁ ଆସିଯିବ। ଆପଣ ଯେତେଟି ବି ଗୀତ କରିଛନ୍ତି ଏତେ ମ୍ୟୁଜିକାଲି ହିଟ୍ ଆପଣ ଦେଇଛନ୍ତି, ଏ ଗୀତଟି କେତେ ହିଟ୍ ହବ ଲାଗୁଛି? ଆମେ ତ ସଦାବେଳେ ଲୋକମାନଙ୍କର ମନକୁ ଛୁଇଁଲା ଭଳିଆ ଗୀତ, ମୁଁ ସବୁବେଳେ ପ୍ରଥମେ ଷ୍ଟୋରୀ ପରେ ଯଦି ଧ୍ୟାନ ଦିଏ ତାହେଲେ ଗୀତ ଉପରେ, ଗୀତଟା ଯେମିତି ସବୁ ଲୋକମାନଙ୍କ ପାଖରେ ମନକୁ ଛୁଇଁଲା ଭଳିଆ ହୁଏ। ତ ମ୍ୟୁଜିକ୍ ଡିରେକ୍ଟରମାନଙ୍କୁ ସେଇଆ ଗୋଟେ ପ୍ରଥମେ ରିକ୍ୱେଷ୍ଟ କରିଦିଏ ଯେ ଲୋକମାନେ ଯେମିତି ନିରାଶ ନ ହୁଅନ୍ତି ଗୀତ ଶୁଣିକି, ତ ସେଇଭଳିଆ ଗୀତ ବନେଇବେ ତାକି ଆମେ ପର୍ଫମାନ୍ସ କଲାବେଳୁ ମଧ୍ୟ ସେତିକି ଏନ୍ଜୟ କରିପାରିବୁ। ତ ଯେମିତି ଗୀତ ହେବ ସେମିତି ପର୍ଫର୍ମ ହେବ, ସେମିତି ଲୋକମାନେ ଏନ୍ଜୟ କରିପାରିବେ। ଗଞ୍ଜାମ ଭାଇ ଭଉଣୀମାନଙ୍କର ବି ଆପଣଙ୍କର ଫିଲ୍ମ ଉପରେ ବହୁତ ନଜର ଅଛି। ଆମେ ଗୋଟେ କମେଣ୍ଟ ଦେଖିଥିଲୁ ଯେ ଦଶହରାରେ କେରକେରା କରିବ ଫିଲ୍ମ। ହଁ, ସେ ଗଞ୍ଜାମର ଗୋଟେ ସେଇଟା ଗୋଟେ ସୁନ୍ଦର ୱାର୍ଡ଼ କେରକେରା। ତ ଏନିୱେଜ୍ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ସ୍ପେଶାଲି ଯେଉଁମାନେ ଆମକୁ ଭଲ ପାଇବା ଦେଉଛନ୍ତି। ନିଶ୍ଚିନ୍ତ ଭାବେ ଏଇ ଫିଲ୍ମ କେରକେରା କରିବ, ଆଉ ଦଶହରାରେ ପୁରା ଫୁଲ୍ ଧମାକେଦାର ହେବ।